ସ୍ୱଳ୍ପ ସମୟ ମଧ୍ୟରେ କିଛି କହିବା ପାଇଁ ଚାହୁଁଛି। ମୁଁ ଗୋଟେ ଛୋଟିଆ ଗଳ୍ପ ଆକାରରେ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଗୋଟେ ଗାଁରେ ଗୋଟେ ପୁଅ ଆଉ ତାର ମା ରହୁଥିଲା। ସେ ମା ପୁଅକୁ ଅତି ଯତ୍ନରେ ପାଳନ କରୁଥିଲା, ସ୍କୁଲକୁ ନେଉଥିଲା, ଏମିତି ତାର କୌଣସି କାର୍ଯ୍ୟରେ ଅବହେଳା କରୁନଥିଲା। କିନ୍ତୁ ଗୋଟିଏ କଥା ଥିଲା, ସେ ପିଲାର ମାଆର ଗୋଟିଏ ଆଖି ଥିଲା, ଆଉ ଗୋଟିଏ ଆଖି ନଷ୍ଟ ହୋଇଯାଇଥିଲା। ତେଣୁ ସେ ପିଲା ମାଆକୁ ସବୁବେଳେ ଘୃଣା କରେ, ଘୃଣା ନଜରରେ ଦେଖେ। ଦିନକର ଘଟଣା, ସେ ମା ପୁଅର ସ୍କୁଲରେ ପହଞ୍ଚିଛି, ଆଉ ସେ ପୁଅ ଯେତେବେଳେ ମାଆକୁ ଦେଖିଛି, ତାକୁ ଘୃଣା ନଜରରେ ଦେଖି ଘରକୁ ଫେରି ଆସିଛି। ତା ପରଦିନଠାରୁ ସେ ପିଲାକୁ ତାର ବିଦ୍ୟାଳୟରେ କହିଛନ୍ତି ଯେ ତୋ ମାଆର ଗୋଟେ ଆଖି, ତାକୁ ଚିଡ଼େଇଛନ୍ତି, ଏ ତୋ ମାଆର ଗୋଟେ ଆଖି, ତୋ ମାଆର ଗୋଟେ ଆଖି, ତୋ ମାଆର ଗୋଟେ ଆଖି। ତେଣୁ ସେ ମା ଉପରେ ବହୁତ ରାଗେ, ଚିଡ଼େ। ଦିନ ପରେ ଦିନ ବିତି ଚାଲିଲା। ତାପରେ ପୁଅ ଦିନେ ବଡ଼ ହେଲା, ବହୁତ ଧନ ଅର୍ଜନ ଉପାର୍ଜନ କଲା, ବିଦେଶରେ ଯାଇ ପାଠ ପଢ଼ିଲା। ଧୀରେ ଧୀରେ ସେ ବାହା ହୋଇସାରିଥିଲା, ତାର ଗୋଟେ ଛୋଟିଆ ଝିଅଟିଏ ଥିଲା। ବହୁତ ଦିନ ବିତିଗଲା। ଯେତେବେଳେ ମା ପୁଅକୁ ଦେଖିବାକୁ ପାଇଲା ନାହିଁ, ସେ କ'ଣ କଲା? ପୁଅ ପାଖକୁ ଧୀରେ ଧୀରେ ସେ କ'ଣ କଲା? ପୁଅର ଆଡ୍ରେସ୍ ପାଇଲା, ତାପରେ ଯାଇ ପହଞ୍ଚିଛି ପୁଅ ପାଖରେ। ପୁଅ ଯେତେବେଳେ ମା ପାଖରେ ପହଞ୍ଚିଛି, ପୁଅ ତାକୁ ଘୃଣା କରିଛି। ତାର ଛୋଟ ଝିଅ ଯୋଉ ଥିଲା, ସେ ଝିଅ ମଧ୍ୟ ତାକୁ ଭୟଭୀତ ହେଇ ଘର ଭିତରକୁ ପଳେଇଛି। ତାପରେ ସେ ମାଆକୁ ଯେତେବେଳେ ପୁଅ ଦେଖିଛି, ମାଆକୁ କହୁଛି, କିଏ ଆସିଛନ୍ତି ଆପଣ? କାହିଁକି ଆସିଛନ୍ତି? ମୁଁ ଆପଣଙ୍କୁ ଚିହ୍ନି ପାରୁନି, ଏଭଳି କହିଛି। ସେତେବେଳେ ମାଆର ଆଖି ଲୁହଭରା ହେଇଯାଇଥାଏ। ସେ କହିଲା, ହଉ ଭାବୁ, ମୋର ଭୁଲ ହେଇଗଲା, ମୁଁ ବୋଧେ ଭୁଲ ଠିକଣାରେ ପହଞ୍ଚି ଯାଇଛି। ସେ ସେଠୁ ପୁଣି ତାର କୁଡ଼ିଆ ଘରକୁ ଚାଲିଲା। ଦିନକର କଥା, ସେ ପିଲା ଯୋଉଠି ପାଠ ପଢ଼ିଥିଲା ସେ ସ୍କୁଲରେ କୌଣସି ବାର୍ଷିକ ପ୍ରୋଗ୍ରାମ ହେଉଥାଏ। ତେଣୁ ସେ ପୁଅ ତା ସ୍କୁଲକୁ ବୁଲିବା ପାଇଁ ଯାଇଥାଏ। ତାପରେ ଫେରିବା ସମୟରେ ତାର ମନେ ପଡ଼ିଲା ସେଇ କୁଡ଼ିଆ କଥା, ପିଲାଦିନର ସେଇ କୁଡ଼ିଆ କଥା। ଯାଇ ପହଞ୍ଚିଲା, ଦେଖେ ତ ତାର ମା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତ ଶରୀରରେ ପଡ଼ିଥିଲା, କିନ୍ତୁ ପାଖରେ ଥିଲା ଖଣ୍ଡିଏ ଚିଠି। ସେଥିରେ ଲେଖା ହେଇଥିଲା, ପୁଅରେ, ମୁଁ ତ ତତେ କୌଣସି ପ୍ରକାରର ସୁବିଧା ସୁଯୋଗ ଦେଇପାରିନଥିଲି, କିନ୍ତୁ ମୁଁ ତତେ ମୋର ପାଖରେ ରଖିଥିଲି, ମୁଁ ତତେ କେବେ ବି ଦୂରେଇ ଦେଇନଥିଲି। ତାପରେ ସେଇ ଚିଠିରେ ଲେଖା ଥିଲା ଯେ ବାବୁରେ, ତୁ ଦିନେ ଯେତେବେଳେ ଛୋଟ ଥିଲୁ, ସେ ସମୟରେ ତୋର ଗୋଟିଏ ଆଖି ନଥିଲା, ଆଉ ମୋର ନିଜର ଆଖିକୁ ମୁଁ ତତେ ଦେଇ ଦେଇଥିଲି ସେଇଦିନ, କାହିଁକି ନା ମୋ ପୁଅ ମୋ ଆଖିରେ ସାରା ଜଗତ ଦେଖିବ। ଏତିକି କଥା ଶୁଣିବା ପରେ ପୁଅର ମାଟି ପାଦ ତଳୁ ମାଟି ଖସିଗଲା। ଇଏ ହେଉଛି ପିତା ଆଉ ମାତାର ଭଲ ପାଇବା। କାହିଁକି ନା ଯଦି ସେ ପୁଅକୁ ଭଲ ପାଉନଥାନ୍ତା, ତାହେଲେ କ'ଣ ସେ ନିଜର ଆଖିକୁ ନିଜର ଶିଶୁକୁ ଦେଇଥାନ୍ତା? ତେଣୁ ଆମେ ସର୍ବଦା ପିତାମାତାଙ୍କୁ ଭକ୍ତି କରିବା ଉଚିତ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ। ସୂଚନା, ଆସନ୍ତା 18 ତାରିଖ ଦିନ ଆମ ବିଦ୍ୟା ମନ୍ଦିରର ଚତୁର୍ଥତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। ତେଣୁ ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେବାକୁ ଅନୁରୋଧ। ପ୍ରଭାତୀ ଗୁରୁମା, ଅନ୍ୟ ଗୁରୁମା।